ଭଜନ ଅନ୍ତାକ୍ଷରୀ। ନମସ୍କାର, ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ, ଏକ ନୂଆ ଅଧ୍ୟାୟରେ ମୁଁ ମନ୍ମଥ ମିଶ୍ର ହୃଦୟର ସହିତ ସ୍ୱାଗତ କରୁଛି। ଭଜନ ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ମନ୍ଦାକିନୀ, ସୁରଜ ଏବଂ ଈଶ୍ୱରୀ। ପଞ୍ଚମ ଦଳରେ ଅଛନ୍ତି ଦିବାକର, ଶକ୍ତିସ୍ୱରୂପା ଏବଂ ଅନ୍ତର୍ଯ୍ୟାମୀ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆଜି ଅତିଥି ଆସନ ଅଳଙ୍କୃତ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟକ ରବୀନ୍ଦ୍ର ମହାପାତ୍ର ଏବଂ ଆଉ ଜଣେ। ଆରେ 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 ଆରେ, ହ୍ୟାଲୋ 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 ହ୍ୟାଲୋ, ଚରଣ ବାବୁ ଚରଣ ବାବୁ, ସେଠି କ'ଣ? ଆଜ୍ଞା ନମସ୍କାର ନମସ୍କାର ନମସ୍କାର, ସେଠି କ'ଣ ଅତିଥି ଆସନ ଫାଙ୍କା କରିକିରି? ନାଇଁ ନାଇଁ ଆଜ୍ଞା, ଭାରି ମୁଁ ଅସୁବିଧାରେ ଅଛି। କ'ଣ ମାନେ କେତେ ଲହୁ ଲୁହ ଏକାଠି କରି ଏ ଘର ଖଣ୍ଡେ କରିଦେଲି। ଆଚ୍ଛା ଦେଖନ୍ତୁ କ'ଣ ଏ ଘର ହେଇଛି, ଯଦି ରହିବ ଏ ଘରକୁ ସାଇଜ ସଫା ସୁତୁରା କରିବନି, ରଙ୍ଗ ଛାଡ଼ିଛି, ତାପରେ ଅଳନ୍ଦୁ ଲାଗିଛି, ଇଏ କ'ଣ ସବୁ ହେଇଛି ମୁଁ କିଛି ବୁଝିପାରୁନି। ହଉ ଚରଣ ବାବୁ ଚରଣ ବାବୁ, ଠିକ ଅଛି, ସେ ପାତାଳି କ୍ଷେତ୍ର ତମ କ୍ଷେତ୍ର, କିନ୍ତୁ ଆଜି ଅଧ୍ୟାୟରେ ତମେ ଅତିଥି ଆସନ, ଦୟାକରି ଅତିଥି ଆସନ ଅଳଙ୍କୃତ କର। ଘରେ ଯଦି ବାହାର ଲୋକ ରହିବ ଘରକୁ ସଜାଡ଼ିବନି। ହଉ ଏ ଅଧ୍ୟାୟରେ ତ ଆପଣ ଆସିଛନ୍ତି, ଦେଖିବା କ'ଣ ହଉଛି। ମୋ ଘରେ ମୁଁ ରହିବି, ମୁଁ କୁଆଡ଼େ ଯାଇପାରିବି? ନାଇଁ ନାଇଁ, ଆଜି ଅଧ୍ୟାୟରେ ଅତିଥି ହେଇକି ଆସିଛନ୍ତି, ଅତିଥି ଆସନ ଅଳଙ୍କୃତ କରନ୍ତୁ। ଅତିଥି ଆସନ ଅତିଥି ଆସନ। ହଉ ହଉ ଆଜ୍ଞା ଆଜ୍ଞା, ହଉ ବହୁତ ଦିନ ହେଲା ଆସିନଥିଲେ ତ, କିନ୍ତୁ ଯାହା ହଉ ଅତିଥି ଆସନରେ ଆଉ ପରିଚୟ ଦେବାକୁ ପଡ଼ିବନି। ଆଜି ଅଛନ୍ତି ଦ୍ୱିତୀୟ ଅତିଥି ଶ୍ରୀଚରଣ। ଭାଇନା ମୋର ଗୋଟେ କଥା ଅଛି। ହଁ ଯେ ଭାଇ, ଘରଟା ଏଡ଼େ ସୁନ୍ଦର କଲେ, ଗୋଟେ ଏମିତିଆ ଫଟୋଟେ କୋଉଠୁ ଖୋଜିକି ଆଣିକି ଲଗେଇଲେ? ଗୋଟେ ଅସୁର ଫଟୋ, ଭୂତ ଡାହାଣୀ ଚିରୁଗୁଣି ମଶାଣୀ ଚଣ୍ଡୀ ସମସ୍ତଙ୍କ ଦାଉରୁ ରକ୍ଷା କରିବା ପାଇଁ ବାସ୍ତୁ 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 ଖୋଜିକି ଆଣି ରଖିଛି। ବାସ୍ତୁ ଆଉ ଖେଳର କଥା ନା କ'ଣ? ଓକେ ଓକେ ଓକେ, ରବୀନ୍ଦ୍ର ମହାପାତ୍ର, ଆଜି ଆମର ନୂଆ ପିଲାଙ୍କର ଯୋଉ ଭଜନ ଅନ୍ତାକ୍ଷରୀର ଅଧ୍ୟାୟ ସବୁ ଆରମ୍ଭ ହୋଇଛି ନୂଆ କରି, ଆଜି ତମେ ପ୍ରଥମ କରି ଅତିଥି ହେଇ ଆସିଛ, ନୂଆ ପିଲାଙ୍କର ପରଫର୍ମାନ୍ସ ଦେଖା ହଉଛି ଭଜନ ଅନ୍ତାକ୍ଷରୀରେ? ମୋର ସୌଭାଗ୍ୟ ଭାଇନା, ଆଜି ଏଠି ପ୍ରଥମ, କିନ୍ତୁ ଯେତେ ଏପିସୋଡ ପୂର୍ବରୁ ଘଟିଛି ଆପଣ ଯାହା ପଚାରିବେ ମୁଁ ସବୁ କହିବି, ସମସ୍ତଙ୍କ କଥା ଦେଖେ, ହଜେ ମଜେ ଭିଜେ, ଆଉ ମୁଁ ଭାବୁଥିଲି ଏମାନଙ୍କ ସହିତ କେବେ ଦେଖା ହବ, ମୁଁ ଆଙ୍କୁ ଟିକେ ମୁଣ୍ଡିଆ ମାରିବି, ଏତେ ଚମତ୍କାର ଗାଉଛନ୍ତି। ବହୁତ ବହୁତ ଧନ୍ୟବାଦ, ଆଜି ମଧ୍ୟ ପିଲାମାନେ ଉତ୍ସାହିତ ହେବେ ତମ ଉପସ୍ଥିତିରେ। ଓକେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ଅନ୍ତଃକ୍ଷର ଦାୟିତ୍ୱ ମୋର। ଭୋକ ଲାଗିଲେ କିଏ ଅବଢା ଦବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦବ, ଭୋକ ଲାଗିଲେ କିଏ ଅବଢା ଦବ, ଶୋଷ ଲାଗିଲେ ଟଙ୍କ ତୋରାଣି ଦବ, ତୁମ ପରି ଆଉ କିଏ ହେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ଅନ୍ତଃକ୍ଷର ବାହାରି ଆସିଛି ବ। ଆଜି ଏଇ ବ ଅକ୍ଷର କିଏ ଖେଳିବେ, ଗୋଟେ ଚତୁର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି, ଆଉ ଯିଏ ଉତ୍ତର ଠିକ୍ ଦେବେ ସିଏ ଆରମ୍ଭ କରିବେ ଆଜିର ଅଧ୍ୟାୟ। ଗୋଟେ ସୁଜା ପ୍ରଶ୍ନ, ଖାଲି ମିଶେଇବ ଉଭୟ ଦଳ, ଖାଲି ମିଶେଇବ, ମୁଁ ସଂଖ୍ୟା କହିବି, ତମେ ମିଶେଇ ମିଶେଇ ଚାଲିବ, ଏବଂ ଶେଷ ଫଳ ଭାଗଫଳ କ'ଣ ହବ ମୋତେ କହିବ। ଓକେ, ମିଶାଣ ଫଳ କ'ଣ ହବ ମୋତେ କହିବ। ଓକେ, ପ୍ରସ୍ତୁତ ଉଭୟ ଦଳ? ମନେ ରଖ, ହଜାରେ ପ୍ଲସ୍ ଚାଳିଶ କେତେ ହେଲା? ପ୍ଲସ୍ ହଜାରେ ପ୍ଲସ୍ ତିରିଶ ପ୍ଲସ୍ ହଜାରେ ପ୍ଲସ୍ କୋଡ଼ିଏ ପ୍ଲସ୍ ହଜାରେ ପ୍ଲସ୍ ଦଶ ମାନେ ଉଭୟ ଦଳ ଭୁଲ ଉତ୍ତର କହିଦେଲେ। ଚାରିଟା ହଜାର କହିଥିଲି, ଚାଳିଶ ତିରିଶ ସତୁରି କୋଡ଼ିଏ ନବେ ଦଶ ଶହେ,
4100 ठीक अच्छे ठीक अच्छे ठीक अच्छे ठीक अच्छे एवं मो इच्छा रे आज अध्याय जहाँ को आरंभ करने कहीपर ओके अध्याय मध्यम दल पाखु आरंभ हो ब अक्षर से मध्यम दल भजन आरंभ कर समय एबे बंसी ଅକ୍ଷର ପାରିହେଲା କିନ୍ତୁ ସୁର ସବୁ ଜାଗାରେ ଦୁଇଥର ତିନିଥର ଜାଗାରେ ଶ୍ରୁତି ଖସିଲା ମନ୍ଦା କିନି ସତର୍କ କରିଦେଉଛି ନହେଲେ ପ୍ରଥମରୁ ପାତାଳି ପଟେଇଥାନ୍ତି ଆଗକୁ ସଚେତନ ହବ ଆଉ ଧ ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ ସାର୍ ମତେ ଆଜି ଭାରି ଡର ଲାଗୁଛି ଦିବାକର ତମକୁ କାହିଁକି ଡର ଲାଗୁଛି ଆଜି ସାର୍ ମତେ ଲାଗୁଛି ମୁଁ ଆଜି ବୋଧେ ପାତାଳିକି ଯିବି ଯଦି ଦିବାକର ଜମା ନା ଧ ନା ଆଜି ଖୋଦ ପାତାଳି ରାଜା ଆମ ପାଖରେ ଅଛନ୍ତି ଠିକ୍ ଠାକ୍ ଗାଇଆ ଏଇଠି ବସିଆ ଆଜି ପାତାଳି ରାଜା ଅଛନ୍ତି ଅଳନ୍ତୁ ବଳନ୍ତୁ ଝାଡ଼ିକିରି ପୁରା ପ୍ରସ୍ତୁତ ହେଇ ଅଛନ୍ତି ନାଇଁ ସେ ଆଜି ଅତିଥି ଆସନରେ ବସିଛନ୍ତି ପାତାଳି ତାଙ୍କ ପାଇଁ ପଡ଼ି ନପାରେ ଏବେ ଧ ଅକ୍ଷରରେ ତମେ ଆରମ୍ଭ ଠିକ୍ ଅଛି ଧରେ ମୁଁ ଗାଉଛି ଧନ୍ୟ ତୋର ବାଙ୍କ ଚାହାଣି ତତେ ଗଢ଼ିଛି କେଉଁ ପିନ୍ଧାଣି ଧନ୍ୟ ତୋର ବାଙ୍କ ଚାହାଣି ତତେ ଗଢ଼ିଛି କେଉଁ ପିନ୍ଧାଣି ଭାସୁଥିଲୁ ମହୋଦ ଧିକୁଳେ ତତେ ଆଣିଛି ପାଣିରୁ ଛାଣି ତତେ ଆଣିଛି ପାଣିରୁ ଛାଣି ତତେ ଆଣିଛି ପାଣିରୁ ଛାଣି ତତେ ଆଣିଛି ପାଣିରୁ ଛାଣି ନାଇଁ ନାଇଁ ପାତାଳି ରାଜା ଆଜି ଅଛନ୍ତି ତମମାନଙ୍କର ପାଳି ନ ପଡ଼ିପାରେ ନ ଅକ୍ଷରରେ ବାଜି ମଧ୍ୟମ ଦଳ ନ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ ପାଖରେ ନାଇଁ କାହା ନବୁ ଆମେ କାହାକୁ କାହା ନବୁ ମତେ କୁହ ସାର୍ ଚରଣ ସାର୍ଙ୍କୁ ନବୁ ଆମେ ଡ୍ୟୁଟି ପଡ଼ିଗଲା ପ୍ରଥମରୁ ପ୍ରଥମରୁ ସାହାଯ୍ୟ ମାଗିଲେ କି ହଁ ହଉ ସାହାଯ୍ୟ କରିବି ଯେ ଗୋଟେ କଥା ଆପଣଙ୍କ ସହିତ ମୋର ଅଛି କଣ କୁହ ଆଚ୍ଛା ଗୋଟେ ପ୍ରାର୍ଥନା ଚ୍ୟାନେଲ ଆମର ଗୋଟେ ଦଉଛି ଶୁଣ ସୁଜନ କାର୍ଯ୍ୟକ୍ରମ ତା ଦେହରେ ଯୋଉ ଦୁଇ ପଣ୍ଡା ବାହାରନ୍ତି ଚରଣ ପଣ୍ଡା ଶରଣ ପଣ୍ଡା ହଁ ସେ ଚରଣ ନନା କଣ ଆସି ଏଠି ବସିଛନ୍ତି ଚରଣ ନନା ମୁଁ ଦେଖିଛି ଟିଭିରେ ହଁ ଆସିଥିଲେ ଆସିଥିଲେ ଟିକେ ସମସ୍ତଙ୍କର ଇଚ୍ଛା ଥିଲା ଟିକେ ଶୁଣ ସୁଜନରୁ ବାହାରିକିରି ଆମ ଭଜନ ଅନ୍ତାକ୍ଷରୀ ଅଗଣାକୁ ଆସିବା ପାଇଁ ତ ସେଇଥିପାଇଁ ଆମେ ନିମନ୍ତ୍ରଣ ଜଣାଇଥିଲୁ ଚରଣ ନନା ଆସିଥିଲେ ଶରଣ ନନା ବି ଆସିଥିଲେ ଆଉ ଉଭୟ ବି ଏ ଭଜନ ଅନ୍ତାକ୍ଷରୀକି ବହୁତ ଜମେଇକି ଯାଇଛନ୍ତି ଛାଡ଼ନ୍ତୁ ସେ କଥା ଏବେ କା ହେଇ ସାହ ହୁଅନ୍ତୁ ପିଲାମାନଙ୍କୁ କଣ ପଡ଼ିଛି ତମର ଅକ୍ଷର ନା ତୋର ହାତ ଅଛି ଯେ ତତେ ହାତ ପାତିବି ନା ତୋର ପାଦ ଅଛି ଯେ ତୋର ଶରଣ ଯିବି ନା ତୋର ହାତ ଅଛି ଯେ ତୋର ହାତ ପାତିବି ନା ତୋର ପାଦ ଅଛି ଯେ ତୋର ଶରଣ ଯିବି ନା ତୋର କାନ ଅଛି ଯେ ତତେ ଗୁହାରି କରିବି ଜଗା ଟକା ଟକା ଆଖି ଦେଖି ଥକା ମାରିବି ରେ ଜଗା ଟକା ଟକା ଆଖି ଦେଖି ଥକା ମାରିବି ନା ତୋର ହାତ ଅଛି ଯେ ତତେ ହାତ ପାତିବି ନା ତୋର ପାଦ ଅଛି ଯେ ତୋର ଶରଣ ଯିବି ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଏବେ ବ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ ତମ ମାନଙ୍କ ଉପରେ ବରେ ବରେ ଭଜନ ନା ଭିତରେ ତ ବ ଅଛି ତୁ ବରେ ଜାଣୁ ଗୋପରାଧିକା
ମହାଲକ୍ଷ୍ମୀ ତୋର ଦୟଣାର ମାଣ, ମହାଲକ୍ଷ୍ମୀ ତୋର ଦୟଣାର ମାଣ, ତୁଳସୀ ରସିକା ମନ ରସିକା ବଇଁଶୀ ତୋର ଉପରାଧିକା ଚନ୍ଦ୍ରିକା ତୋର ଶ୍ରୀଚରଣ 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 ତମେ କଣ ପିଲାଙ୍କ ସାଙ୍ଗରେ ହଠାତ୍ ଧରିଲ ସେ ଗୀତଟାକୁ? ସେ ବା କାହା ନେଲେ? କିଏ ପିଲାମାନେ? ଆଉ ପିଲାମାନେ ତ ତମକୁ କାହା ନେଇନାହାନ୍ତି, ପିଲାମାନେ କଣ କାହା ନେଇଥିଲେ? ଛୋଟ ପିଲାଟା ମିଛ କହୁଛନ୍ତି? ଛୋଟ ପିଲା ଜମା ମିଛ କହନ୍ତି ନାହିଁ ଶ୍ରୀଚରଣ, ତମେ ମନକୁ ମନ ଗାଇଦେଲ, ତମର ଟିକେ ପୁରୁଣା ଖୋଇ ଚାଲିଛି ତ, ପୁରୁଣା ଖୋଇର ଅଭ୍ୟାସ ଅଛି, ସେଇଥିପାଇଁ ତମେ ଗାଇଦେଲ। ଶ୍ରୀଚରଣ ଆଉ ବେଶୀ କଥା ହବାନି, ଆଜି ଭଜନ ଅନ୍ତାକ୍ଷରୀରେ ଗୋଟେ ନୂଆ ଇତିହାସ ହବ, ଅତିଥି ଆସନରୁ କେହି ଜଣେ ପାତାଳି ଯିବେ, ଆଉ ଶ୍ରୀଚରଣ ତମେ ଉଠ ଏବଂ ପାତାଳି ଯାଅ, ଘର ସଜଡ଼ା ସଜଡ଼ି କରିଥିଲ, ଅଳନ୍ଦୁ ଜାଣିଥିଲ, ଆଉ ଡେରି କରନି, ଉଠ ଯାଅ। ଶ୍ରୀଚରଣ ଉପରେ ମୌଳିକ ସ୍ଥାନ ପୁଣି ତମେ ପ୍ରତ୍ୟାବର୍ତ୍ତନ କରି ଆସିଲ, ମୋର ବଢିଆ। ଠିକ ଅଛି, ଏବେ କ ଅକ୍ଷରର ବାଜି ଲାଗିଥିଲା ମଧ୍ୟମ ଦଳ, କ ଅକ୍ଷରରେ ଈଶ୍ୱରୀ ଈଶ୍ୱରୀ କ'ଣ ବଢ଼ିଆ ଚାଲିଥିଲା, ପୁଣି ରହିଗଲ କାହିଁକି ଏମିତି? ଆଉ ମୁଁ କିଛି କରିପାରିବିନି, ନିୟମର ବଶବର୍ତ୍ତୀ। ଈଶ୍ୱରୀ ଉଠ, ଶ୍ରୀଚରଣ ଏକା ଏକା ବସିଛନ୍ତି, ଆସ ଉଠ। ଏତେ ଏତେ ଅସଜଣା ମସଜଣା ହେଇପଡ଼ି ଏକା ମୁଁ ପାରିବି? ଏବେ ପଞ୍ଚମ ଦଳ ଚ ଅକ୍ଷରର ବାଜି ତମ ପାଖରେ ଲାଗିଯାଇଛି, ଚ ଅକ୍ଷରରେ ନ ଅକ୍ଷରର ବାଜି ମଧ୍ୟମ ଦଳ, ନ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ। ପ୍ରଥମରୁ ତୁ ଗାଉଛ, ଗା, ମୁଁ ବସିଛି। ନମ ସର୍ବେଶ୍ୱର ଶିବ ଶିବ ଶମ୍ଭୁ ମହାଦେବ ମୋ ହୃଦୟ ମନ୍ଦିର ପଦ୍ମ ପାଦ ପଡ଼ୁ ଥରେ ସଫଳ ଜୀବନ ଲଭିଆସି ସତବ ନମ ସର୍ବେଶ୍ୱର ଶିବ ଶିବ ଶମ୍ଭୁ ମହାଦେବ ସର୍ବେଶ୍ୱର ଶିବ ଶିବ ଶମ୍ଭୁ ମହାଦେବ। ହ ଅକ୍ଷରର ବାଜି ମଧ୍ୟମ ଦଳ, ହ ଅକ୍ଷରରେ ହ
हटिया ठाकुर नाट लगे केबे हब कुह कहार केबे हब कुह कहार मणिष मणिष समान कहुछ जाति भेद पुणी भियाई दौछ अबुझा हे लीलामय लीला तुम्भर हटिया ठाकुर हटिया ठाकुर नाट लगे केबे हब कुह कहार केबे हब कुह कहार। अच्छा यार ओरिजिनल कंठशिल्पी रवींद्र महापात्र आज अतिथि आसन से मन पड़गला कि रवींद्र महापात्र टे गीत भाईना खाली ओरिजिनल कंठशिल्पी नुह ओरिजिनल लेखक ओरिजिनल स्वर संयोजक ठाकुर नाट लगे एबे हब कुह कहार एबे हब कुह कहार मणिष मणिष समान कहुच जाति भेद पुणी भियाई दौच अबुझा हे लीलामय लीला तुमर हटिया ठाकुर नाट लगे एबे हब कुह कहार एबे हब कुह कहार एबे हब एबे हब कुह कहार। धन्यवाद धन्यवाद रवींद्र महापात्र रखर बाजी पंचम दल रखर सुरुपा नारे अछि ना ना मो दिबा कर नै ना मो पाखर त नै जिबागिरे पाताली गीत अछि राधे को से बंसी रो स्वर इरे सांघातिक गीत छि ताकू गाइयो बसछु कि भूल भाल हबो इठिया को प्रैक्टिस करबु नै सिटी गाइबु राधाकांत सारे अच्छा आगे देख पहला बीटी दिंगता तीतड़ा फाके सोम फाके फाके बार बसिबु भाई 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 नमस्कार बसिबु गुली बाली कर पुणी आसी बीटी भाई भाई नमस्कार नमस्कार संगीत कथा राग रागिणी कथा जाति अजाति बादी ओबादी को खेल हो लागि कोन गा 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 राधे गो एइसे ठीक अछि बीटी अछि बीटी बीटी अछि अछि समझ समझ राधे गो एइसे बंसीर स्वर राधे गो एइसे बंसीर स्वर सपत रंधरे से बंसी बाजाई सपत रंधरे से बंसी बाजाई मोहित सारा संसार मोहित सारा संसार राधे गो एइसे बंसीर स्वर राधे गो एइसे बंसीर स्वर। ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ, ଏଇଠି ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ବିଗତ ପର୍ଯ୍ୟାୟ ସୁଦ୍ଧା ଭଜନ ଅନ୍ତାକ୍ଷରୀ ଇତିହାସରେ ପ୍ରଥମ ଅତିଥି ଆଜି ପାତାଳି ହେଇଯାଇଛନ୍ତି ଶ୍ରୀଚରଣ। ଆଉ ମଧ୍ୟମ ଦଳରୁ ଈଶ୍ୱରୀ ମଧ୍ୟ ପାତାଳି କ୍ଷେତ୍ରରେ ବିରାଜିତ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଆମେ ଅତିଥିମାନଙ୍କଠୁ କିଛି କିଛି ଶୈଳୀ ଆଶା କରିଥାଉ। କିଛି ଶୈଳୀ ହେଇଛି କି? ଭାବିଛି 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 ମାନେ ଶ୍ରୀଚରଣ ଭାବିଛି ତମେ ବର୍ତ୍ତମାନ ଆଉ ଅତିଥି ନୁହେଁ, ତମେ ବର୍ତ୍ତମାନ ପାତାଳି ବ୍ୟକ୍ତି। ପାତାଳି ବ୍ୟକ୍ତିଙ୍କର କହିବାର ଭାବିବାର କିଛି ଅଧିକାର ନାହିଁ। ଆଉ ମୋର ଯଦି କିଛି କହିବାର ନାହିଁ ଘରକୁ ପଳେଇବି? ନାଇଁ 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 ନାଇଁ, ସେ ସୁବିଧା ଉପଲବ୍ଧ ନୁହେଁ। ଆଉ ଏଇ ସେଇ ପାତାଳି କ୍ଷେତ୍ରରେ ବସିକିରି ପିଲାମାନଙ୍କର ଭଜନକୁ ଉପଲବ୍ଧି କର, ଉପଭୋଗ କର, ହେଲା।
ରବୀନ୍ଦ୍ର ମହାପାତ୍ର କିଛି ଶୈଳୀ? ହଁ ଭାଇନା, ଭାବିଛି ଦୁଇଟି ଶବ୍ଦ, ପ୍ରତି ଶବ୍ଦରେ ଚାରିଟି ଲେଖାଏଁ ଗୀତ ହବ। ଆଚ୍ଛା, ପ୍ରଥମ ଶବ୍ଦ ଠାକୁର ଉପରେ ହଉ। ଠାକୁର ଶବ୍ଦ, ପ୍ରଥମ ଶବ୍ଦ ଠାକୁର ଆସିଲା। ଅଧ୍ୟାୟ ଆମର ଆରମ୍ଭ ହଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ, ଠାକୁର ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ। ଠାକୁରେ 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 ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଯେଉଁଠି ରଖିଛ ମୋତେ ଭଲରେ ରଖିଛ ମୋତେ, ଯେଉଁଠି ରଖିଛ ମୋତେ ଭଲରେ ରଖିଛ ମୋତେ, ଅଛି ମୋ ଖୁସିରେ ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ସାର୍ ଅଭିଯୋଗ ଅଛି। କ'ଣ ଅଭିଯୋଗ? ସାର୍ ଭାଇ କହିଲେ ଯେଉଁଠି ରଖିଛ ମୋତେ ଭଲରେ ରଖିଛ ମୋତେ, କିନ୍ତୁ ସେଇଟା ପ୍ରକୃତରେ ହେଉଛି ଯେଉଁଠି ରଖିଛ ମୋତେ ଯେମିତି ରଖିଛ ମୋତେ। ମଧ୍ୟମ ସୁରଜ, ଏକ ତ ସେ ଭାଷା ଭୁଲ ଥିଲା, ଦ୍ୱିତୀୟତଃ ସ୍ୱରର ବହୁତ ପ୍ରକାର ପ୍ରୋବ୍ଲେମ ଥିଲା। ସୁରଜ, ଆଉ କିଛି କହିବାର ନାହିଁ, ଉଠ। ସୁରଜ ଭାଇ ଆସ ଏଠି, ବହୁତ ସମୟ ହେଲା ଏକା ବସିଛି ମୁଁ। ଇଏ ଆସିଗଲା। ହଁ, ମୁଁ ଆକୁ ଗୋଟେ କାମ ବରାଦ କରିଦେଉଛି। କ'ଣ କାମ? ସେ ରଙ୍ଗ ଯୋଗୁରା ଛାଡ଼ିଛି ସେ ବୋଳୁ। ଠିକ ଅଛି, ଠିକ ଅଛି। ପଞ୍ଚମ ଦଳ, ଏବେ ତମମାନଙ୍କ ପାଳି। ଠାକୁର ଶବ୍ଦ, ଠାକୁର ଶବ୍ଦରେ ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର ଏବେ ଠାକୁର ମଧ୍ୟମ ଦଳ ତମମାନଙ୍କ ପାଳି। ଠାକୁର ଦେଖାଯାଉ। ଠାକୁରେ ଏଇ ଅଳି ଶ୍ରୀ ଛାମୁରେ, ଏଇ ଅଳି ଶ୍ରୀ ଛାମୁରେ, ଠାକୁରେ ଏଇ ଅଳି ଶ୍ରୀ ଛାମୁରେ, ଏଇ ଅଳି ଶ୍ରୀ ଛାମୁରେ। ଏବେ ପଞ୍ଚମ ଦଳ, ଠାକୁର ତମ ପାଖକୁ ପୁଣି ଆସିଲେ। ସାର୍ ଆମର କିଛି କହିବାର ନାହିଁ ସାର୍, ଆମେ ଚରଣ ସାରଙ୍କୁ କାନ ଦେବୁ। ଚରଣ ସାରଙ୍କୁ କାନ ଦେବ ସିଧା ସଳଖ। ସାର୍ ଗୋଟେ ଅନୁରୋଧ ଅଛି। ହଁ, ଚରଣ ସାର ଏଇ ଠାକୁର ଶବ୍ଦରେ ଗୀତ ଗାଇ ତାଙ୍କ ଆସନକୁ ଫେରିବେ। ତମ ମାନଙ୍କର ଅନୁରୋଧ ରକ୍ଷା କରି ମୁଁ ଅନୁମତି ପ୍ରଦାନ କରୁଛି ଶ୍ରୀଚରଣଙ୍କୁ। ଠାକୁରେ ମୋ ଠାକୁରେ ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁ ନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ପଥେ ଆଉ ମୋ ଭିତରେ।
তুমকু দেখিলা পরে তুমকু দেখিলা পরে তুমকু দেখিলা পরে রঙ ফঙ্গ ছড়া ছড়ি করে কুয়ারু পাঁ আনি সব সফা চিকন চাকন করে দে আসবি পুলি আসবি দেখবি হ্যাঁ লাগিলা কাম সব ঘর লাগিলা ରବୀନ୍ଦ୍ର ମହାପାତ୍ର ଠାକୁର ଗୀତ ଚାରି ସରିଗଲେ ଏବେ ଆଉ ଗୋଟିଏ ଶବ୍ଦ କ'ଣ କହୁଥିଲ ଯେ ଦୁଇଟି ଶବ୍ଦରେ ଖେଳ ବୋଲି ଆପଣ ଦେବେ ଭାଇ ହଠାତ୍ ଆସିଲି ମୋ ମୁଣ୍ଡ କିଛି କାମ କରୁନି ତମେ ଦେଇଦିଅ ଘର ଟେନସନ୍ ଛାଡ଼ୁନି ନାଇଁ ଏମିତି ଗୋଟେ ଶବ୍ଦ ହେଇପାରେ ଠାକୁର ଗଲେ ଈଶ୍ୱର ଆଚ୍ଛା ଶବ୍ଦ ଈଶ୍ୱର ମୋ ପାଖରେ ଅଛି ସାର୍ ମୋ ପାଖରେ ଅଛି ଓହୋ ତମ ପାଖରେ ଅଛି ଈଶ୍ୱରୀ ଗାଇବେ ଈଶ୍ୱର ଶବ୍ଦରେ ଠିକ୍ ଠାକ୍ ଗାଅ ସ୍ୱସ୍ଥାନକୁ ଆସ ପୁଣ୍ୟ ଠାରୁ ପାପ ଅଧିକ ମୋର ଈଶ୍ୱର ମୋତେ କ୍ଷମା କର ସତଠାରୁ ମିଛ ଦ୍ୱିଗୁଣ ମୋର ଈଶ୍ୱର ମୋତେ କ୍ଷମା କର ଲାଜ ଲାଗି ଆଜି ସିଛା ମୁରି ବସି ଲାଜ ଲାଗି ଆଜି ସିଛା ମୁରି ବସି ପଢ଼ିବାକୁ ନିଜ କାହାଣୀ ମୋର ହେ ଈଶ୍ୱର ମୋତେ କ୍ଷମା କର ହେ ଈଶ୍ୱର ମୋତେ କ୍ଷମା କର ଈଶ୍ୱର କ୍ଷମା କରିଦେଲେ ଈଶ୍ୱରୀ କି ଆସ ଈଶ୍ୱରୀ ଆସ ଆସ ଏବେ ପଞ୍ଚମ ଦଳଙ୍କ ପାଳି ବଢିଆ ଗୀତ ମନେ ପଡିଛି ମୁଁ ଗାଇ ଦଉଛି ଜମା ପାତାଳିକି ଯେନ୍ ଯିବା ଲୋ ପାଲୋ ଭଲ କଥା ଭଲ କେଡେ କେଡେ ଦାନ୍ତ ହେ ଈଶ୍ୱର ହେ ଈଶ୍ୱର ହେ ଈଶ୍ୱର ହେ ଈଶ୍ୱର ବଢ଼ିଆ ପାରି କରିଥିଲ ବଢ଼ିଆ ଗୀତଟି ବି ଟିକେ ସମସାମୟିକ ଗୀତ ବଢ଼ିଆ ଗାଇଥିଲ ମଝିରେ ବେସରା ହେଇଗଲା ଅନ୍ତର୍ଯ୍ୟାମୀ ଯେଉଁ ଜାଗାକୁ ଡରୁଥିଲ ସେଇ ଜାଗାକୁ ତମକୁ ବର୍ତ୍ତମାନ ଯିବାକୁ ପଡିବ ଉଠ ଦିବାକର ମୁଁ ଛାଡ଼ି ଚାଲିଗଲ ଥାଅ ଯଦି ବେଳ ପଇଲା ଟିକେ ଡାକିବ ଆରେ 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 ଅନ୍ତର୍ଯ୍ୟାମୀ ସିଆଡ଼େ କ'ଣ ସାର୍ ଟିକେ ମୁଣ୍ଡିଆ ମାରି ଗଇଛି ଟିକେ ଓହୋ ଭାଇନା ହଁ ମୁଁ ଭାବିଲି କ'ଣ କହିଲେ ମୁଁ କହିଲି ସମ ଫାଙ୍କେ ଆଉ ଜାତି ଅଜାତି ବାଦୀ ଅବାଦୀ ବୁଝିବାକୁ ହେଇଥିଲା ଠିକ୍ ଅଛି ଠିକ୍ ଅଛି ଏବେ ମଧ୍ୟମ ଦଳ ତମମାନଙ୍କ ପାଳି ଈଶ୍ୱର ତମମାନଙ୍କ ପାଳି ଅଛି ତମ ପାଖରେ ଈଶ୍ୱର ଈଶ୍ୱର ନା ମୋ ମୋ ପାଖରେ ବି ନାହିଁ ଭାଇ ତମ ପାଖରେ ନାହିଁ ମୋ ପାଖରେ ନାହିଁ ଆମେ କାନ ନେଇ ଯାଉଛୁ କାନ ନେଇ ଯିବ ମଧ୍ୟମ ଦଳ ରବି ସାର୍ ଈଶ୍ୱର ଶବ୍ଦ ପାରି କର ହେ ଈଶ୍ୱର ଜଗଦୀଶ୍ୱର ତୁମେ ପରମ ବ୍ରହ୍ମ ପରମେଶ୍ୱର ହେ ଈଶ୍ୱର ଜଗଦୀଶ୍ୱର ତୁମେ ପରମ ବ୍ରହ୍ମ ପରମେଶ୍ୱର କେବେ ସାକାର କେବେ ନିରାକାର
କେବେ ସାକାର କେବେ ନିରାକାର ତୁମେ ତ ପବିତ୍ର ଓଙ୍କାର ତୁମେ ପରମ ବ୍ରହ୍ମ ପରମେଶ୍ୱର ହେ ଈଶ୍ୱର ଜଗଦୀଶ୍ୱର ତୁମେ ପରମ ବ୍ରହ୍ମ ପରମେଶ୍ୱର ତୁମେ ପରମ ବ୍ରହ୍ମ ପରମେଶ୍ୱର। दर्शक बंधु ये गीत सहित आज अध्यायर शब्द पर्याय आम ये सरी जाए आगुक रही धून आलर पर्याय ये नहीं जावा गोटे छोट विरती विरती पर भावभक्तिर परिसर भजन अंताक्षर यही पवित्र गुणा को आपण मानक आउ थ स्वागत करुच्ची विगत पर्याय सुधा दर्शक बंधु फलाफल सूरज एवं अंतर्जामी पाताली विराजित एवं आरंभ करवा धून पर्याय यही धून पर्याय क्रम अतिथि मान पाखक आसबि किसी शैली आम भाविचु भाईना हाँ आमे केते जण संगीत निर्देशक ना कहू ओके आ निर्देशनार गीत से माने से गाइबे ओके बहुत बढ़िया कथा अध्याय आमरा आरंभ होती मध्यम दल पाखरु तो मध्यम दल को पई को संगीत निर्देशक को बाछुचंती मु कहबे ओ लोट ब्रुखे खेलुची लोटणी पारा ओके के गाई छंती भाई अक्षय मानती ओके संगीत निर्देशक अक्षय महांतिर गीत गायक पड़ो वर्तमान बढ़िया मध्यम दल अक्षय महांतिर भजन ईश्वरी नहीं ये गीत हो पार ये गीत से दर्शे सारी अक्षय महांतिर अन्य एक गीत ओके जगन्नाथंकु आम्भे दर्शन करिबु काहाकु किनि घेनि जाउछ जगन्नाथंकु ठीक अछि एबे पंचम दलंक पाळियो पंचम दलंक पई को संगीत निर्देशक ताली कपाली नर मुंड माळी मु बासुली खाई भी तो मुंड मोडी अच्छा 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 ये गीत को के गाइथिले प्रफुल्लकर ओके प्रफुल्लकर गीत पंचम दल तम मान पाली कि सुंदर कौन है ला दिवाकर दिवाकर प्रथमतः तुम्हें शब्द भूल कर करदेल अर्थ भी जदि सम प्रकाश पा था मुझे क्षमा करते अर्थ भी सम प्रकाश पाइला ना आनंद अपार नुहे अनंत अपार बोली से कथाटा हवा कथा उठ दिवाकर उठ एबे मध्यम दल को पाली आउ मध्यम दल को पाई संगीत निर्देशक अतिथि वृंद भजी भजी तो नाम चका नयन मोर यार संगीत निर्देशक जिए तांकर आ गोटे गीत आपण गाइबे संगीत निर्देशक की आगो कुह मते की टिके कॉमन सेंस वासुदेव रथ अरे बा वासुदेव रथ अच्छा ठीक अछि वासुदेव रथ करक ए गीत होवनी अन्य एक गीत ठीक अछि गाओ सर मु गाइ दउ छी सूरज वासुदेव रथ कर ओके देखा जाउ जनमी थिली मु श्रीगुंडी चदीनो मरंती की बाहुड़ा रे जनमी थिली मु श्रीगुंडी चदीनो मरंती की बाहुड़ा रे मरिबा बेलाकु तो रथ दौड़ी मरिबा बेलाकु तो रथ दौड़ी धरिथिबी मुहतरे जनमी थिली मु श्रीगुंडी चदीनो मरंती
ओके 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 सूरज आस ଏବେ ପଞ୍ଚମ ଶକ୍ତି ସ୍ୱରୂପ ଏକାକିନୀ ସୈନିକ ବର୍ତ୍ତମାନ ଅତିଥି ବୃନ୍ଦ ପଞ୍ଚମ ଦଳ ପାଇଁ ସଙ୍ଗୀତ ନିର୍ଦ୍ଦେଶକ ଭାଇନା ଆପଣ କୁହନ୍ତୁ ହଁ ସଙ୍ଗୀତ ନିର୍ଦ୍ଦେଶକ ହେଲେ ହଁ ଶ୍ରୀ କୁମାରଙ୍କ ଅନ୍ୟ ନାମ ମିଶ୍ର ଭୁବନେଶ୍ୱର ମିଶ୍ର ଆଉ କହିଦିଅନ୍ତୁ ଭୁବନେଶ୍ୱର ମିଶ୍ର ହଁ ଟିକେ ପ୍ରସ୍ତୁତି ହବା ପାଇଁ କୁହା ହେଇଥିଲା ସବୁ ପ୍ରସ୍ତୁତି ସଞ୍ଜ ସକାଳେ ଆଚ୍ଛା ଗୀତ ମନେ ଅଛି କିନ୍ତୁ ଶ୍ରୀଚରଣ ସଞ୍ଜ ସକାଳେ ସ୍ତ୍ରୀ ଚଳଚ୍ଚିତ୍ର ଆଉ ସ୍ତ୍ରୀ ଚଳଚ୍ଚିତ୍ର ସମୟରେ ଭୁବନେଶ୍ୱର ମିଶ୍ର ବୋଲି ସେ ପରିଚିତି ଲାଭ କରିନଥିଲେ ଶ୍ରୀକୁମାର ହିଁ ଲାଭ କରିଥିଲେ ସେ ପରିଚିତି ପରବର୍ତ୍ତୀ କାଳରେ ଭୁବନେଶ୍ୱର ମିଶ୍ର ସେ ହେଲେ ହଁ ଠିକ କଥା ଏକଦମ ଠିକ ଅଛି ସଞ୍ଜ ସକାଳେ ମଧ୍ୟମ ଦଳ ମଧ୍ୟମ ଦଳଙ୍କ ପାଇଁ ସଙ୍ଗୀତ ନିର୍ଦ୍ଦେଶକଙ୍କର ବରାଦ ଆସୁ ଆମର ଜଣେ ମ୍ୟୁଜିକ୍ ଡିରେକ୍ଟର ବଲାଙ୍ଗୀରର ଆଚ୍ଛା ବଲାଙ୍ଗୀରର ଆପଣ ସରୋଜ ନନ୍ଦ ଦେଖୁନା ସେ କେମିତି ବୁଲେଇବେ ଠିକ ଅଛି ସରୋଜ ନନ୍ଦ ଆସିଗଲେ ଅଛି ମୋ ପାଖରେ ଅଛି ତମ ଆଖିରୁ ଝରି ଝରି କେତେ ଯେ ଲୁହ ଚକା ଡୋଳ ଲୁହ ସବୁ ଯାଇଛି ସରି ତମ ଆଖିରୁ ଝରି ଝରି କେତେ ଯେ ଲୁହ ଚକା ଡୋଳ ଲୁହ ସବୁ ଯାଇଛି ସରି ମୋ ଆଖି ଠିକ ଅଛି ଏବେ ପଞ୍ଚମ ଦଳଙ୍କ ପାଳି ଆଉ ପଞ୍ଚମ ଦଳଙ୍କ ପାଇଁ ସଙ୍ଗୀତ ନିର୍ଦ୍ଦେଶକ ବରାଦ ହେଇଯାଉ ଅତିଥି ଅକ୍ଷୟ ମହାନ୍ତି କି ଛାଡ଼ି ଆଚ୍ଛା ଆଉ ଜଣେ ମହାନ୍ତି ଅଛନ୍ତି ପ୍ରଥମ ଅକ୍ଷର ଅରେ ପଡିବ ଆପଣ କୁହନ୍ତୁ ଅମରେନ୍ଦ୍ର ମହାନ୍ତି ଅନ୍ତର୍ଜାମୀ ଓକେ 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 ହଉ ଆସ ଅନ୍ତର୍ଜମୀ ଆସ ଦର୍ଶକ ବନ୍ଧୁ ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ୍ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି ଆଗକୁ ରହିଛି ତାଳ ପର୍ଯ୍ୟାୟ ଏଇଠି ନେଇଯିବା ଗୋଟେ ଛୋଟ ବିରତି ବିରତି ପରେ ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ପାତାଳି ଯାଇଥିବା ପ୍ରତିଯୋଗୀମାନେ ଫେରି ଆସିଛନ୍ତି କେବଳ ବାକି ରହିଯାଇଛି ଦିବାକର ଏବେ ଆରମ୍ଭ କରିବା ଆମେ ତାଳ ପର୍ଯ୍ୟାୟ ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଅତିଥିମାନଙ୍କ ପାଖରୁ ଗୀତ ଆସିବ ଆଉ ସେଇ ଗୀତକୁ କେତେ ସଂଖ୍ୟାର ପରିବର୍ତ୍ତିତ ତାଳରେ ତମେମାନେ ଗାଇପାରିବ ଓକେ ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ ତ ମଧ୍ୟମ ଦଳଙ୍କ ପାଇଁ ମୁଁ ଗୀତ ଅନୁରୋଧ କରିବି ଶ୍ରୀଚରଣ ଶଙ୍ଖ ଚକ୍ରେ ଚିହ୍ନ ଶଙ୍ଖ ଚକ୍ରେ ଚିହ୍ନ
ଏକାତ ଭକତ ଜୀବନ ମଧ୍ୟମ ଦଳ ଏକାତ ଭକତ ଜୀବନ ତମେ ପରିବର୍ତ୍ତିତ ତାଳ କେତେ ସଂଖ୍ୟା ମାଗିପାରିବ ଚାରି ପ୍ରକାର ଗାଇବ ଓକେ ବଢ଼ିଆ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ପ୍ରଥମ ପ୍ରକାର ବଜାନ୍ତୁ ତାଳରେ ପଡ଼ିଲା କିନ୍ତୁ ସ୍କାନିଂ ଆଉ ଟିକେ ଭଲ ହେଇଥିଲେ ହେଇଥାନ୍ତା କିନ୍ତୁ ତାଳରେ ଯାଇଛି ଓକେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଆଉ ଏକ ପ୍ରକାର ହେଇଯାଉ ସ୍କାନିଂରେ ଅକ୍ଷର ପଡ଼ିଯାଇଛି ସ୍ୱର ଟିକେ ଟିକେ ଏପଟ ସେପଟ ହେଇଛି କିନ୍ତୁ ଅକ୍ଷର ପକେଇକିରି ପାରି କରିଦେଇଛ ମନ୍ଦାକିନି ଏବେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ତୃତୀୟ ପ୍ରକାର ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଶେଷ ପ୍ରକାରର ତାଳ ବନ ବନ ହେଇଥିଲେ ଆଉ ସୁନ୍ଦର ସ୍କାନିଂ ହେଇଥାନ୍ତା ଏବଂ ସ୍ୱର ମଧ୍ୟ ଠିକ୍ ରହିଥାନ୍ତା ବ ଅ ନ ହେଇଥାନ୍ତା ବଢ଼ିଆ ହେଇଥାନ୍ତା ପାରି କିନ୍ତୁ ତାଳ ଏବେ ପଞ୍ଚମ ଦଳଙ୍କ ପାଇଁ ପାଳି ରବୀନ୍ଦ୍ର ମହାପାତ୍ର ଥକା ମନ ଚାଲ ଯିବା ଚକା ନୟନ ଦେଖିବା ଶଙ୍ଖ ନାଭି ମଣ୍ଡଳରେ ପଞ୍ଚମ ଦଳ ତମେ କେତେ ସଂଖ୍ୟା ମାଗିବ ସାର ଆମେ ଦୁଇ ଅଛୁ ଯିବା କଥା ପାତାଳିରେ ତିନି ନବୁ ତିନି ନବ ଆଚ୍ଛା ହଉ ଠିକ ଅଛି ତିନି ସଂଖ୍ୟା ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ପ୍ରଥମ ପ୍ରକାର ପଞ୍ଚମ ଦଳ ପାଇଁ ଓକେ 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 ଅନ୍ତର୍ଯ୍ୟମୀ ତାଳ ବଢ଼ିଆ ପକେଇଲ ସ୍କାନିଂରେ ବଢ଼ିଆ ପକେଇଲ ବେସୁରା କରିଦେଲ ଓକେ ବେସୁରା କରିଦେଲ ମାଇନସ୍ ଏକ ପଏଣ୍ଟ ତମ ଉପରେ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି ଦ୍ୱିତୀୟ ପ୍ରକାର ତାଳ ଶଙ୍ଖନା ବି ମଣ୍ଡଳରେ ପେନିନେ
ओके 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 एटा करेक्ट हेइ जाइछि एटा करेक्ट हेइ छि अनुरोध करबि तांकर शेष प्रकार पिला माने तीन मागिथिले दुई गला आउ एक दिवाकर কি সুন্দর গাইছিল দিবাকর সেতিকি টিকে কনসেন্ট্রেশন দরকার সঙ্গীতরে সবুবেলে একাগ্র চিত্ত সমস্ত আবশ্যক ধ্যান রাখিব ওকে দিবাকর মাইনস এক লাগিগলা পুনি না ওকে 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 দর্শক বন্ধু এই গীত সহিত আজ অধ্যায়ের সমস্ত পর্যায় তথা আজির অধ্যায় আমার এইটি সরি যাইছে আজ অধ্যায়ের তাল পর্যায় ক্রমে পঞ্চম দল মাইনস দুই পাইকি হারি যাই মধ্যম দল জিতি যাই এই অবসরের উভয় অতিথি রবীন্দ্র মহাপাত্র এবং শ্রীচরণ বহুত বহুত ধন্যবাদ জ্ঞাপন করবি এবং অনুরোধ রাখবি আগামী অধ্যায়ের মধ্যে উপস্থিত রই পিলা মানুষ প্রোৎসাহিত করবে দর্শক বন্ধু আপনার সহ ভেট হব আগামী এক নূয় অধ্যায়ের রয়েছি নমস্কার ভজন অন্তাক্ষরী।